दशम स्कंद गोपलीला हि 44 अध्याय श्री शुकोवाच कहती व्यासंक कुमार कृष्ण जे धइले पयोर शुण राजन कुरुवीर पल्यके बसाई अक्रूर जहा विचारी थिला पते कृष्ण पूजिले सेई मते जार बंधु पद्मनाभ ताहाकु किय बा दुर्लभ शीतल मणि कराई कहती प्रभु भावग्राही बंधु विचारे राजा कंस जे मते करिछि विश्वास कृष्ण कहती शुण तात कले ଅଇଲେ ଟିକି ପଥ ଏ କୃଷ୍ଣ କହନ୍ତି ଶୁଣ ତାତ ଭଲେ ଅଇଲ ଟିକି ପଥ ବନ୍ଧୁ କୁଶଳ ଅଛ ଜାଣି ଭୋତାତ କହ ପରିମାଣି କଂସ ମାତୁଳ ମୋହ ଚଇ ଯାଦବ କୁଳ ବ୍ୟାଧ ହୋଇ ବଡ଼ ଅଇଲା ଦୁଃଖ ଭାର ତାତ ଜନନୀକୁ ମୋହର ଆଜ ମୋହର ଭାଗ୍ୟ ଦେଖ ଦେଖିଲି ବନ୍ଧୁ ଜନମୁଖ କପଟ ନ କର ତୁ ମତେ କହ ରସ ବହି ଚିତେ କୃଷ୍ଣ ବଚନ କର୍ଣ୍ଣେ ଶୁଣି ଅକ୍ରୂର କହେ ସାଧୁବାଣୀ ଯାଦବ ବଂଶେ ଦ୍ରୋହ କଲା ବସୁଦେବକୁ ଆଣୁଥିଲା ଏ ଧନୁ ଉତ୍ସବ ଯାତ୍ରା ଛଳେ ମୁଁ ଗୋପେ ପେଶିଲେ ମୋତେ ବଳେ ତୋହର ଜନ୍ମ ଆମ୍ଭ ଘରେ ନାରଦ କହିଲେ ତାହାରେ ଶୁଣିଣ ଯେତେ କଷ୍ଟ ଦେଲା ଭୋନାଥ ନୁହଁ ହିଁ ସହିଲା କିସ କହିବି ଆଉ ମୁଇଁ ତୁକି ନ ଜାଣୁ ଭାବଗ୍ରାହୀ ଅକ୍ରୂର କଥା କୃଷ୍ଣ ଶୁଣି ହସି କହନ୍ତି ଚକ୍ରପାଣି ନନ୍ଦକୁ ଡାକିବେନି ଭାଇ କହନ୍ତି ଅକ୍ରୂର ବସାଇ ନନ୍ଦକୁ କହନ୍ତି ଅକ୍ରୂର ମଥୁରା ଯିବା ସଜ କର ଧନୁ ଉତ୍ସବ ମଧୁପୁର ଗୋରସ ଘେନି ସତେବାର ସର ଲବଣୀ ଆଦି କରି ଗୋପରେ ଯେତେ ନର ନାରୀ ବହନ ସାଜ ରାତ୍ର ଥାଉ କଂସ ରାଜାର କୋପ ନଉ ଏ ସକଟେ ନାନା ଦ୍ରବ୍ୟ ଭରି ଆଗ ହୁଅନ୍ତୁ ନର ନାରୀ ରାଜା ହକାର ଚାରିଦିଗେ ଲୋକେ ମିଳିଲେ ଧନୁ ଯଜ୍ଞେ ଯେ ଯାହା ମତେ ପୂଜା କରି ତୋଷ କରିବେ ଦଣ୍ଡଧାରୀ ରାଜନ ହୋଇ ସାବଧାନ ଅନେକ ମତେ ଦେବଦାନ ଅନେକ କରିଛି ସମ୍ଭାର ନାନାଦି ଧନ ଅଳଙ୍କାର ଏମନ୍ତ କହି ରାଜା ଲୋକ ନନ୍ଦକୁ ଦେଲା ଶ୍ରୀମୁଖ ନନ୍ଦ ଉଠିଲା ଘେନି କରେ ଶ୍ରୀମୁଖ ଲଗାଇଲା ଶିରେ ଶୁଣି ସାନନ୍ଦ ଗୋପ ବୀର ଘୋଷଣା ଦେଲା ଗୋପପୁର ଏ ଗୋପାଳେ ବେଗେ ହୁଅ ସଜ ଆଜ୍ଞା ଦେଇଛି ଭୋଜରାଜ ଧନୁ ଉତ୍ସବ ମଧୁପୁର ଗୋରସ ଘେନି ସତେବାର ଯେ ଯାହା ମତେ ବେଗେ ଯାଅ ରାତ୍ର ମୁଁ ଦଣ୍ଡେ ନର ବିଳମ୍ବ ନ କର କେବେ କୋପ କରିବେ କଂସରାୟ ରାମ ଗୋବିନ୍ଦ ନନ୍ଦ ସଙ୍ଗେ ରଥେ ମଥୁରା ଯିବା ବେଗେ ରାଜାଙ୍କୁ କରିବା ଦର୍ଶନ ଦେଖିବା ଧନୁଯାତ୍ରା ମାନ ରାତ୍ର ମୁଁ ଯାଅ ବେଗ କରି ସକଟେ ନାନା ଦ୍ରବ୍ୟ ଭରି ଗୋପରେ ଶୁଭିଲା ଘୋଷଣା ମଥୁରା ଯିବେ ନାରାୟଣ ରାଜାଙ୍କୁ ଦର୍ଶନ କରିବେ ମଥୁରା ନବରେ ରହିବେ ବନ୍ଦୀ କରିବ ମଧୁପୁରେ ରୁଚି ଯେତିଲେ ନନ୍ଦ ଘରେ ଶୁଣି ଗୋପାଳେ ଛନ୍ନ ଛନ୍ନ ବିକଳେ ଗୋପୀଙ୍କର ମନ ଏକ ଆରେକ ମୁଖ ଚାହିଁ କହନ୍ତି ଭାଇ ପ୍ରାୟ ହୋଇ ଶୁଣ ଗୋ ସଖୀ ବିପରୀତ ଆସି ଯେ ଅଛି କଂସ ଦୂତ ନନ୍ଦ ଗୋବିନ୍ଦ ଆଦି କରି ମଥୁରା ଘେନି ଯିବ ଧରି ନେଇ ମାରିବ ବେନି ଭାଇ ଆବର ନେବ ଗୋରୁ ଗାଈ କେବଲେ ନୁହଁ ହେମନ୍ତ ହୋଇଛି ମଥୁରାରେ ଜାତ ଯାତ୍ରାକୁ ଯିବେ ବେନି ଭାଇ ରଥ ଦେଇଛି ପଟିଆଇ ରାଜା ନିଯୋଗ ଆବରିବେ ମଥୁରା ନଗରେ ରହିବେ ନନ୍ଦ ଯଶୋଦା ଆଦି କରି ଗୋପରେ ଯେତେ ନର ନାରୀ ଗୋରସ ଦେବେ ରାଜା ଆଗେ ଯାତ୍ରା ଦେଖିବେ ନବରଙ୍ଗେ ପୁଣ ଆସିବେ ଗୋପପୁର ରହିବେ ରାମ ଦାମୋଦର ପୁଣି ହୁଅନ୍ତି ଶୋକଚିତ ଥୋକେ କହନ୍ତି ଏହି ମତ କି ବୁଦ୍ଧି କରିବା ଗୋ ଏବେ କୃଷ୍ଣ ମଥୁରା ଯେବେ ଯିବେ କେମତେ ବଞ୍ଚିବା ଗୋ ଦିନ କୃଷ୍ଣ ଯେ ଆମ୍ଭର ଜୀବନ କହି କାତର କମ୍ପେ କାଏ ମୂର୍ଚ୍ଛିତେ ପଡ଼ିଲେ ଥୋକାଏ ଶିର ଯେନେ ପଦ୍ମବନ କ୍ଷଣକେ କରଇ ଦହନ କାହାର ଗଲା ମୁଖ ଶୁଖି କେଭାବେ ବୁଝେବେନି ଆଖି କାହାର ଫିଟିଲା ଅଞ୍ଚଳ କଟି ମେଖଳା ରତ୍ନମାଳ କେ ପଡ଼ି କାନ୍ଦଇ ଧରଣୀ ଦେହ କି ଅବନି ନ ଜାଣି ଆକୃଷ୍ଣ ବୋଲି ମୋହେ ପଡ଼ି କେମୁଣ୍ଡେ ବେନି କର ତ୍ରାଇ ଶିରେ କେ ମାରଇ ପଥର ହାହା ଗୋବିନ୍ଦ ଚଳ ଜଳଧର କେବଲେ ଜାଣ ବାଟି ଆଜ ମୋର ମହିମା ଏବେ ବୁଝ ଅକ୍ରୂର ସଂହାରିବି ମୁଇଁ ରାମ ଗୋବିନ୍ଦଙ୍କୁ ରୁହାଇ କଂସ କି କରିବ ମୋର ଆମ୍ବର କୃଷ୍ଣ ବଳିଆର ଦେଖିଲ ଟିକି ଚକ୍ଷୁଦାରେ ଘିରି ତୋଳିଲା ବାମ କରେ ପୁତନା ଆଦି କେସି ଯାଏ ଗୋବିନ୍ଦ ମାଇଲା ନିର୍ଭଏ ତାହାର ଭୁଜ ଆଶ୍ରେ କରି ସୁଖରେ ଗୋପରେ ବିହରି ଅକ୍ରୂର ମାରିବା ଗୋ ଆସ କି କରି ପାରିବ ସେ କଂସ ଆଜ ଗୋବିନ୍ଦ ଘେନି ଗଲେ ଆମ୍ଭେ ମରିବା ଏକା ବେଳେ କି କରୁଥିବା ଗୋପପୁର କୃଷ୍ଣ ଯେ ଜୀବନ ଆମ୍ଭର ରାମ ଗୋବିନ୍ଦ ଅନୁରାଗ ଅଳ୍ପ ଦିଶଇ ମୁଖ ରଙ୍ଗ ଏ ହୃଦେ ସୁମରି ଲୁହ ବହି ଚିତ୍ର ପ୍ରତିମା ପ୍ରାୟ ହୋଇ ସୁନ୍ଦର ବାଲିବାର ଠାଣି ଯେମତେ କହେ ମୃଦୁବାଣୀ ଏ ସୁନ୍ଦର ଚାଲିବାର ଟାଣି ଯେମନ୍ତ କହେ ମୃଦୁବାଣୀ ଅଳପେ ଅସି ବାଙ୍କେ ଚାହିଁ କଟାକ୍ଷେ ଜଗତ ମୋହଇ ଏ ଯେତେ ସଙ୍କଟୁ ଅଛି ତାର ଅସୁର ଜେଣେ ଅଛି ମାରି
ଏଣେ ନିରେଖି ବନ୍ଧୁଜନ କୃଷ୍ଣ ବିଯୋଗେ ଦୁଃଖ ମନ ସକଳ ହୋଇ ଏକ ରୁଣ୍ଡ ଶୋକେ ଚହଳ ଗୋପ ଦାଣ୍ଡ କାନ୍ଦନ୍ତି ବିଧାତା ସୁମରି କୃଷ୍ଣର ଗୁଣକୁ ଆବରି ଆଏ ବିଧାତା ବଡ଼ ମନ୍ଦ ଗୋପ ନଗରେ କଲୁ ଛନ୍ଦ କରାଇ କୃଷ୍ଣ ସଙ୍ଗେ ସଙ୍ଗ ଏବେ ତୁ କରୁଛୁ ବିଭଙ୍ଗ ଆମ୍ଭର ନ ପୁରିଲା ଆସ ଅଳପେ କଲୁ ତୁ ନିରାଶ ସ୍ୱଭାବେ ନିଷ୍ଠୁର ତ ହିଆ ଆମ୍ଭରେ ନାହିଁ ତୋର ଦୟା ଏ ବାଳକ ପ୍ରାୟ ତୋର କର୍ମ କେମତେ ସହିବଟି ଧର୍ମ ନୀଳକୁନ୍ତଳ ଚାରୁ ମୁଖ ଦେଖି ଛାଡ଼ଇ ମନ ଦୁଃଖ ଏ ବକ୍ର ଚାହାଣି ନାସାରେକ ଦେଖି ପାଇଲୁ ମନେ ସୁଖ ସେ ସୁଖ କରାଉଛୁ ଦୂର ସାଧୁ କର୍ମ ଯେ ତୋର ଏମତେ ଅକ୍ରୂରକୁ ଚାହିଁ ବୋଲନ୍ତି ଗୋପ ବର ହୋଇ ତୁ ଯେବେ ଅକ୍ରୂର ବୋଲାଉ କ୍ରୂର ସ୍ୱଭାବ କିମ୍ପାବ ଆମ୍ଭର ଚକ୍ଷୁ ବନମାଳି ତୁ ତା ନେଉଅଛୁ କୋଳି ଏ ନନ୍ଦ କୁମର କୃଷ୍ଣ ସଙ୍ଗେ ଶ୍ରୁଦ କଲୁ ବା ବରଙ୍ଗେ ଛାଡ଼ିଲୁ ସୁତ ଧନ ଘର ଲାଜ ସ୍ୱଭାବ ବନ୍ଧୁବର ପ୍ରୀତି ଯେ କରିଅଛୁ ନୂଆ ଅକ୍ରୂର ନ ଛାଡ଼ ଏହା ମଥୁରା ନାରୀଙ୍କର ଭାଗ୍ୟ ସତେ ଜନମେ କେ ପାଇବ ଆଜ ପାଇଲା ସୁଖ ନିଶି ଦେଖିବେ ପ୍ରଭୁ ବ୍ରହ୍ମ ରାଶି ଗ୍ରାମେ ପସନ୍ତେ ବେନି ଭାଇ ବାମ ଦକ୍ଷିଣେ ଥିବେ ଚାହିଁ କଟାକ୍ଷେ ଚାହିଁ କୃଷ୍ଣ ମୁଖ ଛାଡ଼ିବେ କୋଟି ଜନ୍ମ ଦୁଃଖ କୃଷ୍ଣର ରଙ୍ଗ ସଙ୍ଗ ମୁଖ ନୟନ ପାନେ ହୋଇ ସୁଖ ଗୁରୁ ଗୌରବ ଯେ ନ ଜାଣି ଦଣ୍ଡେ ନ ଦେଖି ଚକ୍ରପାଣି ମଥୁରାପୁର ନାରୀଗଣ କାହିଁ ମୋହିବେ ନାରାୟଣ ଏ ମଥୁରାପୁର ନାରୀଗଣ ଚାହିଁ ମୋହିବେ ନାରାୟଣ ମଧୁର ଆସେ କୃଷ୍ଣ ମନ ପଣତେ ବାନ୍ଧିବେ ବହନ ଗୋବିନ୍ଦର ତୀର ସେ ଜିତା ଛାଡ଼ିଲେ ଗୋପପୁର ଚିନ୍ତା ଏ ଭୁଲାଇ କୃଷ୍ଣ ହଳଧର ଛାଡ଼ି ନ ଦେବେ ଗୋପପୁର ଯାଦବ ଆଦି ସାତ ବଂଶ ତାହାଙ୍କ ପୁଣ୍ୟ ଗୋ ଶେଷ ଆଜ ପାଇବେ ତପ ଫଳେ ଦେଖିବେ ମଦନ ଗୋପାଳେ ଆମ୍ଭର ପୂର୍ବ ପାପେ ଜାଣ ଅକ୍ରୂର ହୋଇଲା ଦାରୁଣ ଆମ୍ଭର ଦୁଃଖ ନ ଜାଣ ଇ ମଥୁରା ନେବ ବେନି ଭାଇ ଦେହରୁ ପ୍ରାଣ ନେବ ହରି ଆମ୍ଭେ ମରିବୁ ଗୋପ ନାରୀ ଦେଖି ଗୋପାଳ ଏଡ଼େ ମନ୍ଦ ବିଚାର ନ କରଇ ନନ୍ଦ ପୁଅର ଭଲ ନ ଜାଣଇ ଅକ୍ରୂର ବୋଲେ ପଟିଆଇ ଯଶୋଦା ନ ଜାଣଇ ଏହା କେମତେ ଧରିବଟିଆ ଏ ଗୋପାଳେ ବାଇ ପ୍ରାୟ ହୋଇ ଆଗ ହୁଅନ୍ତି ସଜ ସେଇ ଆସ ଗୋ ଗାଳିବା ପଥ ଅକ୍ରୂର କେଡ଼େ ବଳବନ୍ତ ରଥ କରିବା ଖଣ୍ଡ ଖଣ୍ଡ ଛେଦିବା ଅକ୍ରୂରର ମୁଣ୍ଡ କି କରିପାରିବେ ଗୋପାଳେ ରଥ ଭାଙ୍ଗିବା ଆମ୍ଭେ ବଳେ ଶୁଣି କରିବ କଂସ ରୋଷ ଆମ୍ଭେ ନଥିବା ତାର ଦେଶ ଅର୍ଦ୍ଧ ନିମିଷ କୃଷ୍ଣ ସଙ୍ଗ ଛାଡ଼ି ମଣିବୁ ସତ୍ୟ ଯୁଗ ଆମ୍ଭର ଦୁଃଖ ମହାଘର ବିଧାତା କଲା ଏତେ ଦୂର ଆମ୍ଭେ ଯେ ରସ କେଳି ବସ ଜାଣୁନା ବୃନ୍ଦାବନ ଦେଶ ବିଧାତା ହୋଇଲା ବହିରି ଆଜ ସରିଲା ଆମ୍ଭ ସିରି ଏ ନିମିଷେ ନ ପାଇ ମୁରାରି କେମତେ ହେଲୁ ଗୋପ ନାରୀ ତକ୍ଷଣେ ପାଇ ବ୍ରହ୍ମ ରାଶି ନିମିଷ କଲୁ ଗୋର ନିଶି ତାହାର ଗୁଣମାନ ଗୁଣି ଏବେ ମରିବୁ ଗୋପାଳୁଣି ଗୋରୁ ଚରାଉଥାଏ ବନେ ଗୋପେ ଆସଇ ରାତ୍ର ମାନେ ଏ ପଥେ ଗୋତାର ରୂପ ଦେଖି ପିଛାଡ଼ି ନ ପାରୁ ଯେ ଆଖି କଟାକ୍ଷ କରି ବେଣୁବାଇ ଜୀବନ ଥାଇ ତା ହାତଇ ଏବେ ମଥୁରାପୁର ଗଲେ କେମତେ ବଞ୍ଚିବୁ ଗୋ ବୋଲେ ଏମତେ ବୋଲି ଗୋପ ନାରୀ କୃଷ୍ଣ ବିଚ୍ଛେଦେ ତନୁ ଗାରି ଲଜ୍ଜା ଛାଡ଼ିଲେ ଗୋପ ଦାଣ୍ଡେ ପଡ଼ନ୍ତି ବେନି ଭୁଜ ମୁଣ୍ଡେ ବିକଳେ ବୁଝିଲେ ନୟନ କାନ୍ଦନ୍ତି ଧରି କୃଷ୍ଣ ନାମ ମୁକୁନ୍ଦ ଦାମୋଦର ହରି ମାଧବ କୃଷ୍ଣ ଦଇତାରି ଜୀବନ ଗଲାଟି ଆମ୍ବର ମଥୁରା ନ ଯା ଦାମୋଦର ଏ ତୋତେ ନ ପାଇ ଭାବଗ୍ରାହୀ ଦିନ ବଞ୍ଚିବୁ କାହା ଚାହିଁ ଅକ୍ରୂର ଆମ୍ବ ଚକୁ ନେଲା ଜୀବନ ତାଉ ନ ମାଇଲା ଏ ରୋଦନ ଶୁଣି ଗୋପୀଜନ ଅକ୍ରୂର କଲା କୋପ ମନ କହି ନନ୍ଦ ମୁଖ ଚାହିଁଲେ ଉଠି ଯିବି ଆଜ ମୁଇଁ ଏ ଜାଣୁନା କଂସର ମହିମା ନଥିବୁ ଗୋପପୁର ସୀମା ଲେଉଟି ଗଲେ ଆଜ ମୁଇଁ ଗୋପେ ପାରିବୁ ଟିକି ରହି ଏ ଦଣ୍ଡେ ନକର ଉଚୁର କୋଳକୁ ଇଚ୍ଛା ଯେବେ ତୋର ରାମ ଗୋବିନ୍ଦ ମୋତେ ଦେଇ ବେଳେ ତା ତୁଇ ରହି ଯଶୋଦା ଅକ୍ରୂରକୁ ଚାହିଁ କାନ୍ଦଇ କୃଷ୍ଣ କୋଳେ ନେଇ ରୋହିଣୀ ଘେନି ହଳଧରେ ରୋଦନ କଲେ ଉଚ୍ଚ ସ୍ୱରେ ବଜ୍ର ପଡ଼ିଲା ଶିରେ ଜାଣି କାନ୍ଦନ୍ତି ଯଶୋଦା ରୋହିଣୀ ବିଧାତା କଲା ବିପରୀତ କାହାକୁ ସମର୍ପିବୁ ସୁତ ଏ ଜୀବନ ଥିବ ଆଗ ଏ ଜୀବନ ଥିବ ଆର କାହିଁ ମରିବୁ ପୁତ୍ରକୁ ନ ଚାହିଁ ଯଶୋଦା କୃଷ୍ଣକୁ ଓ ନାହିଁ କାନ୍ଦଇ ମୁଖେ ଚୁମ୍ବ ଦେଇ ତୁ କୃଷ୍ଣ ଗଲେ ମଧୁପୁରୀ ଜୀବନ ନ ପାରିବି ଧରି ଗୋରୁ ଚରାଉ ଯେତେବେଳେ କାନନେ ଗୋପ ସୁତ ମିଳେ ଦଣ୍ଡେ ମୁଣ୍ଡ ଦେଖିଲେ ତୋତେ ନିମିଷ ହୁଏ ଯୁଗ ସତେ ଉଛଇ ଜଣେ ଜଣେ ରାଇ ପୁତ୍ର ମନ ଦେଖିଲି କାହିଁ ହତ ହରିଣୀ ପ୍ରାୟ ହୋଇ ରବି କିରଣ ଚାହୁଁ ତାଇ ବେଳ ଯେ ହୋଇଲା ଉଛୁର କୃଷ୍ଣ ନଇଲା କିମ୍ପା ଗରମ ଅର୍ଣ୍ଣ ଭୋଜନ ମାନ ପିତା ତୋତେ ନ ଦେଖି ମୋର ଚିନ୍ତା ନିମିଷ ଯୁଗ ପ୍ରାୟ ହୋଇ ଘର ବାହାର ନ ରୁଚଇ ଏ ତୋର ବଦନ ଯେତେବେଳେ ଦେଖଇ ନୟନ ଯୁଗଳେ
ତେବେ ମୋ ଜୀବନ ପଶଇ ସରଲ ବଣି ତୋତେ ଦେଇ। ଏବେ ତୁ ମଧୁପୁର ଗଲେ ମୁହିଁ ଜୀବଇଁ ତୋର ତୁଲେ। ପୁଣି ରାମକୁ କୋଳେ ଧରି ଶୋକେ କହନ୍ତି ନନ୍ଦ ନାରୀ। ତୁ ରାମ ବଳେ ବଳିଆର କୃଷ୍ଣ ଯେ ନୁହଁ ତୋର। ଏ ସହି ତୁ ନ ଛାଡ଼ିବୁ ଦଣ୍ଡେ ଗହଳ ମଥୁରାର ଦାଣ୍ଡେ। ଏମତେ କହି ନର ନାରୀ ବେନି ଲୋଚନୁ ବହେ ବାରି। ଅକ୍ରୁର ଅତି ପୋର ଜଳି କୋଫେ ନନ୍ଦକୁ ଦେଇ ଗାଳି। ନ ସାରିଲେ ନିତ୍ୟକର୍ମ ସଜ ହୋଇଲେ ବଳରାମ। ଗୋପୀଙ୍କ ରୋଦନ ଚହଳ ଗୋପରେ ସୁଅଛି ଗୋଳ। ପ୍ରଳୟ ସିନ୍ଧୁ ପ୍ରାୟ ମଣି କହନ୍ତି ରାମ ଚକ୍ର ପାଣି। ଗୋପାଳେ ଆଗ ଆଗୁସାର ଗୋରସ ସକଟ ସମ୍ଭାର। ଅକ୍ରୁର ନିତ୍ୟକର୍ମ ସାରି ରଥେ ତୋଳିଲା ରାମ ହରି। ମଙ୍ଗଳ ବାଦ୍ୟ ନାଦ ଧ୍ୱନି ଆନନ୍ଦେ ଉଛୁଳେ ମେଦିନୀ। ଏ ଆକାଶେ ଥାଇ ଦେବଲୋକେ କୁସୁମ ବରସନ୍ତି ତୋକେ। ଦିଗେ ଦିଶିଲେ ପରିମଳ ପବନ ବହଇ ଶୀତଳ। ପଥେ ସମୀର ଅନୁକୂଳ ଶୂନ୍ୟ ମିଳିଲେ ମେଘମାଳ। ଗଗନେ ଦୁନ୍ଦୁମି ଶବଦ ମଙ୍ଗଳ କଲେ ଗୀତନାଦ। ଏ ଦେଖନ୍ତି ଦଶ ଦିଗ ପାଳେ ବାହାର ହୋଇଲେ ଗୋପାଳେ। ସକଟେ ଯାନ୍ତି ଯୁଥ ଯୁଥ ଗୋରସ ବାର ପ୍ରମିତ। ବାଜଇ ମଙ୍ଗଳ ମହୁରୀ ମଥୁରା ଯିବେ ନରହରି। ଗୋପୀ ଉଗାଳୁଛନ୍ତି ରଥ କାହିଁକି ଯିବ ଗୋପୀନାଥ। ଆମ୍ଭ ଜୀବନ ହାତେ ଘେନି ମଥୁରା ଯାଅ ବେନି ଭାଇ। ଏଡ଼େ ନିର୍ଦ୍ଦୟ ତୋର ହିଆ ଆମ୍ଭରେ ଛାଡ଼ିଲୁ ତୁ ଦୟା। ଯେବେ ଅକ୍ରୁର ତୋତେ ଧରି ନେଉଛି ମଥୁରା ନଗରୀ। ଆମ୍ଭେ ସଙ୍କଳେ ତୁମ୍ଭ ସଙ୍ଗେ ଥିବୁ ତୋ ରଥ ଲାଗେ ଲାଗେ। ହଂସର ମୁଖେ ତୋତେ ଦେଇ ଘରେ ରହିବୁ କିସ ପାଇଁ। ଆମ୍ଭ ସକଳଙ୍କର ଅଳି ଗୋପ ନ ଛାଡ଼ ବନମାଳି। କାଳର ପ୍ରାୟ ଭୋଗ କରି ଏବେ ପକାଉଛୁ ବିସ୍ମରି। ଶୁଣି କହନ୍ତି ଦାମୋଦର କୋମଳ ବଚନ ଗଭୀର। ଶୁଣ ଗୋ ସଖୀ ଜନେ ମୋର ରାଜାର ଆକାଟ ଅପାର। ଦେଖ ଆମ୍ଭକୁ ରଥେ ଭରି ଅକ୍ରୁର ନେଉଅଛି ଧରି। ଧନୁ ଉତ୍ସବ ରଙ୍ଗ ସଭା ଆମ୍ଭେ ଗୋ ନୟନେ ଦେଖିବା। ଉତ୍ସବ ଦେଖି ତୋଷ ମନେ ଆମ୍ଭେ ଆସିବୁ ଚାରିଦିନେ। ତୁମ୍ଭେ ଗୋ ଯାଅ ଯେଝା ଘର ମନ ନିବେଶି ମୋ ପୟର। ଅକ୍ରୁର ଶୁଣି କୋପ ଭରେ ରଥ ବାହିଲା ଦାତିକାରେ। ଗୋପୀ ଯେ ଛାଡ଼ନ୍ତି ବୋବାଳି ବାଲିରେ ନ ପାରନ୍ତି ଚାଲି। ହାହା ଗୋବିନ୍ଦ ନନ୍ଦ ସୁତ କହିଣ ହୋଇଲେ ମୂର୍ଚ୍ଛିତ। ଏକ ଦଳି ଯେନେ ମହାବାତେ ପଡ଼ିଲେ ଗୋପ ନାରୀ ପତେ। ଗୋପୀ ବିକଳ କୃଷ୍ଣ ଚାହିଁ ଗୋପାଳ ପୁଅଙ୍କୁ ଯେ କହି। ସୁଦାମା ନାମେ ଗୋପବାଳ ତାର ବିଶ୍ୱାସ ନନ୍ଦବାଳ। ତାହାକୁ ନିକଟେ ବସାଇ କହିଲେ ବିଶ୍ୱାସ କରାଇ। ଗୋପୀଙ୍କି କହ ତୁ ବହନେ ଆମ୍ଭେ ଆସିବୁ ଚାରିଦିନେ। ଧନୁ ଉତ୍ସବ ମୁଁ ଦେଖିବି ରାଜାର ମନ ମୁଁ ତୋଷିବି। ମଥୁରା ନ ରହିବି ଦଣ୍ଡେ ତୁମ୍ଭେ ଯେ ଜଗିଥାଅ ଦାଣ୍ଡେ। ମୋତେ ଦେଖିବ ଚାରିଦିନେ ନନ୍ଦର ଘରେ ରାତ୍ର ମାନେ। ମୋହର ସତ୍ୟ ଏ ବଚନ ଏତକୁ ସାକ୍ଷୀ ନିରଞ୍ଜନ। ତତ୍କ୍ଷଣେ କୃଷ୍ଣ ଆଜ୍ଞା ପାଇ ଗୋପୀଙ୍କି କହିଲା ମଣାଇ। ଶୁଣି ଗୋପୀଏ ଛନ୍ନ ଛନ୍ନ ଦଣ୍ଡେ ଯେ ନ ରହଇ ମନ। ଚିତ୍ର ପ୍ରତିମା ପ୍ରାୟ ଗୋପୀ ରଥକୁ ଚାହାନ୍ତି ନିରପି। କେ ବୃକ୍ଷେ ଉଠିଲା ବହନ ରଥରେ ନିବେଶି ନୟନ। ପିଢ଼ାରେ ଉଠି କେ ଦେଖନ୍ତି ବୃକ୍ଷରେ ଥାଇ କେ ଡାକନ୍ତି। କେ ଉଚ୍ଚ ଶିଖେ ଉଠି ଡାକି ରଥ ଧ୍ୱଜକୁ ଦେଇ ଆଖି। କେ ବୋଲେ ଯିବା ଦାତିକାରେ କୃଷ୍ଣ ଭେଟିବା ନଦୀ ତୀରେ। ଶୁଣି ଗୋବିନ୍ଦର ବିଶ୍ୱାସ ଗୋପୀ ଯେ ହୋଇଲେ ନିରାଶ। ନିଶ୍ୱାସ ଛାଡ଼ି ଖେଦ ଭରେ ଜୀବନ ନ ରହେ ଶରୀରେ। ଏ ଗୋବିନ୍ଦ ନାମ ଗୁଣ ଗୁଣି ରାତ୍ର ଦିବସ ହିଁ ନ ଜାଣି। ଜୀବନ ଦେଇ କୃଷ୍ଣ ପାଦେ ଗୋପୀ ଯେ ରହିଲେ ବିଷାଦେ। ଅକ୍ରୁର ତୋଷ ମନ ହୋଇ ବନ ଗହନେ ରଥ ବାଇ। ପବନ ବେଗେ ରଥ ଗଲା କାଳନ୍ଦୀ ନିକଟେ ମିଳିଲା। ରଥୁ ଓହ୍ଲାଇବେନି ଭାଇ ଜଳ ପିଇଲେ ତୋଷ ହୋଇ। ନିର୍ମଳ କାଳନ୍ଦୀର ଜଳ ସ୍ୱଭାବେ ଶୀତଳ ପାତଳ। ଏ ଶିର ବଦନେ ଜଳ ସିଞ୍ଚି କର ଯୁଗଳେ ମୁଖ ପୋଛି। ବୃକ୍ଷର ମୂଳେ ରଖି ରଥ ବସିଲେ ରାମ ଗୋପୀନାଥ। ଅକ୍ରୁର ବେନି କର ଯୋଡ଼ି କହଇ କୃଷ୍ଣ ପାଦେ ପଡ଼ି। ଭୋନାଥ ହୋଇବା ପ୍ରସନ୍ନ କରିବି କାଳନ୍ଦୀରେ ସ୍ନାନ। ଉଠି ତୋର ମୁଖ ଚାହିଁ ପବିତ୍ର ହୋଇବ ମୋ ଦେଇ। କହନ୍ତି ପ୍ରଭୁ ଭଗବାନ ଯା ବେଗେ କର ତୁ ସ୍ନାନ। ବହନ ଯିବୁ ମଧୁପୁର ଅକ୍ରୁର ନକର ଉଚୁର। ଶୁଣି ଓହ୍ଲାଇ ରଥୁ ଧୀରେ ପଶଇ କାଳନ୍ଦୀ ଭିତରେ। ବୁଡ଼ିଲା ମାଧବ ସୁମରି ଜଳେ ଦେଖଇ ନରହରି। ଯେସନେ ଗଲା କୂଳେ ଚାହିଁ ଦେଖଇ ଜଳ ମଧ୍ୟରେ ରହି। ଏ ଦେଖି ଚକିତ ମନ ହୋଇ କହଇ ଅଇଲେ ପଳାଇ। କଂସର ଡରେ ରଥେ ବସିବେନି ସୋଦର ଜଳେ ପଶି। ପଳାଇ ଯିବେ ଗୋପପୁର ମୋତେ ମାରିବ କଂସାସୁର। କି ବୁଦ୍ଧି କରିବି ଯେ ମୁଇଁ କୋଳେ ତ ହଇଲି ବସାଇ। ଗୋପାଳେ ଗଲେ ଯେ ପଳାଇ ଉଠି କୂଳକୁ ଦେଲା ଚାହିଁ। ଦେଖଇ ବୃକ୍ଷ ତଳେ ରଥ ଅଛନ୍ତି ରାମ ଗୋପୀନାଥ। ଏ ଚକିତ ହୋଇଲା ଅକ୍ରୁର ଭୟେ କମ୍ପଇ ତରହର। କହଇ ଜଳେ ଆନ କିସ ମୁଇଁ ଯେ ଦେଖିଲି ଭବିଷ୍ୟ। ମିଛ ନୁହଁଇ ନା ସେ କାଳ ପୁଣ ବୁଡ଼ିଲା ଆଉ ବେଳେ।
ଦେଖିଲା ରତ୍ନମୟ ପୁରେ ସୁବର୍ଣ୍ଣ ବିମାନ ଉପରେ ଚକିତ ହୋଇଲା ଅକ୍ରୂର କୋଟିଏ ଚନ୍ଦ୍ର ପଟାନ୍ତର ଅନନ୍ତ ରୂପେ ହଳଧର କୋଟିଏ ଚନ୍ଦ୍ର ଦିବାକର ସୁରଙ୍ଗ ରତ୍ନ ସିଂହାସନ ଶୀତଳ ବହଇ ପବନ ସହସ୍ର ଫଣା ଫଣି ଶିର କଟି କୁଦୁକୁଳ ପୀତାମ୍ବର ରୂପେ ଶୋଭିତ ସିଦ୍ଧଗିରି କୋଟିଏ କାମ ନୁହେଁ ସରି ମଣି କଙ୍କଣ ବନମାଳ ସୁନ୍ଦର ଅଳକା କୋପଳ କଟି ମେଖଳା ରତ୍ନସାର ନିବିଡ଼ ସୁରଙ୍ଗ ଧର ଦ୍ୱାର କେଉର ଝଟକନ୍ତି ଜେନେ ଗଗନେ ଗ୍ରହପନ୍ତି ଅନନ୍ତ କୋଳେ ବନମାଳି ନୀଳ ଜିମୁତ ଦେହ ଜଳି ପୀତ ବସନ ବନମାଳ ଶ୍ରବଣେ ମକର କୁଣ୍ଡଳ ସୁନ୍ଦର ଦିଶେ ଭୁଜ ଚାରି ଶଙ୍ଖ କମଳ ଚକ୍ରଧାରୀ ବିକଚ କମଳ ଲୋଚନ ସୁନ୍ଦର ହର୍ଷିତ ବଦନ ଅନଙ୍ଗ ରୂପ ଭୁରୁ ରେଖା ସୁନ୍ଦର କୋପଳ ନାସିକା ରଙ୍ଗ ଅଧରେ ମନ୍ଦ ଆସ କରେ କଙ୍କଣ ରତ୍ନ ତ୍ରାସ ଚତୁରଭୁଜ ଜାନୁ ଯାଏ ଦିଶେ ପର୍କତ ସ୍ତମ୍ଭ ପ୍ରାୟ ସୁନ୍ଦର ହୃଦେ ପୀତ ବାସ ଶ୍ରୀବତ୍ସ ଚିହ୍ନ ବାମ ପାଶ ଦକ୍ଷିଣାବର୍ତ୍ତ ଜମ୍ବୁଗ୍ରୀବ ପେଟେ ତ୍ରିବଦୀ ପଦ୍ମନାଭ ନାରୀ ନାଭି ଗଭୀର ମଝି କ୍ଷୀଣ ବିଶାଳ କଟି ରତ୍ନ ଦାମ ନିତମ୍ବ ହସ୍ତି କୁମ୍ଭ ଜିଣି ସୁନ୍ଦର ଦିଶଇ କାଛେଣି ଓଲଟ ରମ୍ବା ଜାନୁ ଯୁଗ କୁରୁପ ବେନି ସଞ୍ଚ ତୁଙ୍ଗ ମାଣିକ୍ୟ ପ୍ରାୟ ନଖପନ୍ତି ଅଙ୍ଗୁଳି ଅଗ୍ରେ ଝଟକନ୍ତି ନବ ପଲବ ପ୍ରାୟ ଜଳି କୋମଳ ଦିଶଇ ଅଙ୍ଗୁଳି କମଳ କୋଷ ପ୍ରାୟ ହୋଇ ବେନି ଚରଣ ବିରାଜଇ ଅମୂଲ୍ୟ ରତ୍ନମାଳା ମିଶି ବିବିଧ ଅଳଙ୍କାର ରାଶି ତୀରେ ମୁକୁଟ ହୃଦୟାର କଟି ମେଖଳା ରତ୍ନ ସାର ଉତ୍ତରୀ ଯଜ୍ଞ ସୂତ୍ର କନ୍ଧେ କୁଣ୍ଡଳ କର୍ଣ୍ଣ ଯୁଗ ମଧ୍ୟେ ହିରଣ୍ୟମୟ ତେଜ ରାଶି ଚତୁରଭୁଜ ସେ ପ୍ରଶଂସୀ ଚକ୍ର କମଳ ଗଦା ଶଙ୍ଖ ଗଣ୍ଡ ଯୁଗଳେ ଯାରାଉ ରେଖ ଶ୍ରୀବତ୍ସ ଚିହ୍ନ ହୃଦୟରେ ବନମାଳା ଯେ ଲମ୍ବେ ଉରେ ସୁନନ୍ଦ ଆଦି ବ୍ରହ୍ମ ମୁନି କରେ ଚାମର ଛନ୍ତି ଘେନି ସନକ ଆଦି ମୁନି ଗଣେ ଖଟନ୍ତି ଅଭୟ ଚରଣେ ବ୍ରହ୍ମା ଶଙ୍କର ଇନ୍ଦ୍ର ଘେନି ସ୍ତୁତି କରନ୍ତି ସୁର ମୁନି ଏ କିନ୍ନରୀ ତୁମ୍ବୁର ନାରଦ ବୀଣା ଶବଦେ ଗୀତ ନାଦ ଏ ଭକତ ପ୍ରହ୍ଲାଦ ଆଦି ଧ୍ରୁବ ଭୂଷଣ୍ଡ ବେଦବାଦୀ ଏ ନିର୍ମଳ ବାଣୀ ଯେଜା ମତେ ସ୍ତୁତି କରନ୍ତି ଅବିରତେ କମଳା ଆଦି ଅଷ୍ଟଦେବୀ ଧୀରେ ଚରଣେ ତଳେ ସେବି ଏମନ୍ତ କୃଷ୍ଣ ରୂପ ଜଳେ ଦେଖି ଅକ୍ରୂର ବେନି ଡୋଳେ ରୋମାଞ୍ଚ ହୋଇଲା ଶରୀର ଚକ୍ଷି ଦ୍ୱୟରୁ ବହେ ନିର ଆନନ୍ଦ କଣ୍ଠ ଗଦ ଗଦ ମୁଖେ ସ୍ଫୁରିଲା ଚାରି ବେଦ ଏ ପାଦେ ପଡ଼ିଲା ବେଗ ହୋଇ ଉଠିଲା ଶିରେ କର ଦେଇ ସଭଏ ବୁଝିଲା ନୟନ ପୁଣି ଚାହିଁ ଛନ୍ନ ଛନ୍ନ ଅତି ଗଭୀରେ ବୁଡ଼ିଲା କର ଅଞ୍ଜଳି ଶିରେ ଦେଲା ଭୟେ କମ୍ପଇ ତାର ଦେଇ ସ୍ତୁତି କରଇ କୃଷ୍ଣେ ଚାହିଁ କହି ବିପ୍ର ଜଗନ୍ନାଥ ଗୋବିନ୍ଦ ଚରଣେ ମୋ ଚିତ୍ତ କାଳନ୍ଦୀ ଜଳେ ଦେଇ ଚିତ୍ତ ସୁଜନେ ଚିନ୍ତ କୃଷ୍ଣ ପଥ ଜନ୍ମ ମରଣ ଭୟ ନାଶ କୃଷ୍ଣ ଚରଣେ ହୁଅ ଦାସ ନିରତେ ଚିନ୍ତ ରାମ ହରି ଭବ ସାଗର ହୁଅ ପାରି ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସହିତାଂ ବୟାସିକ୍ୟାଂ ଦଶମସ୍କନ୍ଧେ ଶ୍ରୀକୃଷ୍ଣ ମଥୁରାଗମନେ ଅକ୍ରୂର ଦର୍ଶନେ ନାମ द्विचत्वारिंशोऽध्यायः बोलानन्दे कवार हरि हरि बोल।